ଆସନ୍ତୁ ସାଙ୍ଗମାନେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିବେ ଆସନ୍ତୁ। ଦେଖିଲେ ତ ସାଙ୍ଗମାନେ, ଇଏ ହେଉଛନ୍ତି ଏଠାକାର ପ୍ରସିଦ୍ଧ ପ୍ରଭୁ ଗଙ୍ଗା ବଡ଼ଦେବ, ହେଲା କି। ତ ତାଙ୍କର ଯେହେତୁ ପୂଜା ଗଲା ତ ଆସିଥିଲେ ପ୍ରଭୁ ଗାଁ ଭ୍ରମଣ କରିବା ପାଇଁ। ତ ସେଇଟାର ଗୋଟେ ଝଲକ ଆପଣମାନଙ୍କୁ ଦେଖେଇଲି ଆଉ। ରହିଲି, ଦେଖାହବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆସୁଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଏଥିରେ ଆପଣଙ୍କର କୌଣସି ପଇସା ଖର୍ଚ୍ଚ ହେବନି, ବୁଝିଲେ। ରହିଲି, ଟାଟା।